ମୋ ନଣନ୍ଦଙ୍କ ୱେଡିଂ ସପିଂ ପାଇଁ ଭାଇ ଭାଉଜ ମିଶି ଆସିକି ପହଞ୍ଚି ଗଲୁ ଭୁବନେଶ୍ୱରରେ। ତ ସାଙ୍ଗମାନେ ନୂଆ ବର୍ଷ ପହଞ୍ଚିଯିବା ମାତ୍ରେ ହିଁ ନୂଆ ନୂଆ ଦାୟିତ୍ୱ ସବୁ ଆରମ୍ଭ ହେଇଗଲା। ଆରେ ଆରେ ଘରର ଗୋଟେ ବୋଲି ବୋହୂ ହବା ସହିତ ଘରର ଗୋଟେ ବୋଲି ଭାଉଜ, ତ ଦାୟିତ୍ୱ ଏବେ ଡବଲ ଡବଲ ହେଇଯାଇଛି। ତ ଆମର ବ୍ୟାଗ ପ୍ୟାକିଂ କରିସାରିବା ପରେ ଡାଇରେକ୍ଟଲି ଆସିକି ବସି ପଡିଲି ମୁଁ ପଖାଳ ବେଲା ପାଖରେ, କାହିଁକି ନା ଏବେ 3-4 ଦିନ ପର୍ଯ୍ୟନ୍ତ ଏଇ ସବୁ ଜିନିଷକୁ ମୁଁ ଭାରି ମିସ୍ କରିବି। ତ ଏବେ କିଛି ଦିନ ପାଇଁ ଆପଣ ମାନଙ୍କ ମାମାଙ୍କୁ ନୁହେଁ, ମାମାଙ୍କ ଝିଅକୁ ଦେଖିବା ପାଇଁ ପାଇବେ ମୋ ବ୍ଲଗରେ। ତ ଆମର ଡକ୍ଟର ବାବୁ ତାଙ୍କ ଡକ୍ଟର୍ସ ମେଡିସିନ ଷ୍ଟୋର କଥା ବୁଝାବୁଝି କରିସାରିବା ପରେ ଆସିକି ବସି ପଡିଲୁ ଆମେ 2 ଜଣ ଏବେ ବସ ରେ। ତ ଏତିକି ସମୟ ଭିତରେ ମୋର ଶୁଆ ଉଠା ସବୁ କିଛି ସରିଯାଇଥିଲା, କିନ୍ତୁ ବାବୁଙ୍କୁ ଆମର ଏବେ ଭାରି ଜୋରରେ ନିଦ ଲାଗୁଥିଲା, ସେଥିପାଇଁ ବାହାର ଦୃଶ୍ୟ ଦେଖିବାର ଆଶାଟା ମୋର ଆଶାରେ ରହିଗଲା। ତ ସନ୍ଧ୍ୟା ହବା ପରେ ଲେଣ୍ଡ ହେଲୁ ଆମେ ଆସିକି ଭୁବନେଶ୍ୱରରେ। ଆଉ ଏଇଠି ବାବୁଙ୍କ ମୁହଁଟା ଟିକେ ଶୁଖି ଯାଇଥିଲା, କାହିଁକି ନା ତାଙ୍କୁ ଜୋରଦାରିଆ ଭୋକ ଟିକେ ଲାଗିଥିଲା। ତ ଯେହେତୁ ଆମ ନଣନ୍ଦ ଭାଉଜଙ୍କର ବହୁତ ଦିନ ପରେ ଦେଖା ହଉଥିଲା, ସେଥିପାଇଁ ମିଳନର ଖୁସିଟା କିଛି ଅଲଗା ପ୍ରକାରର ଥିଲା। ତ ଯେହେତୁ ଆଉ କିଛି ଦିନ ପରେ ବାହାଘରଟା ସରିଯିବ, ସେଥିପାଇଁ ତାଙ୍କର 2 କପଲ ଡିସାଇଡ କରି ଏଇ ଘରଟାକୁ ଏବେ ନେଇଛନ୍ତି। ତ ଚା ଫା ଟିକେ ଲଗେଇଦବା ଭିତରେ ଜଇଁ ପୁଅ ଆସିକି ପହଞ୍ଚି ଗଲେ ଆମ ବସାରେ। ତ ଚା ଫା ପିଇ ସାରିବା ପରେ ଯୋଉ ଏନର୍ଜିଟା ବୁଷ୍ଟ ଅପ୍ ହେଲା ନା, ଆଉ ବିନା ଧୁରନ୍ଧର ଷ୍ଟେପରେ କିଛି ମଜା ହିଁ ଆସିଲାନି। ତ ଏଇଠି ଟିକେ ମାମୁନି ଦେଇ ଦେଇ ହେଇସାରିବା ପରେ ଆସିକି ପହଞ୍ଚି ଗଲୁ ଆମେ ଖାଇବା ଆଡରେ, କାହିଁକି ନା ଭୋକଟା ନାଗିଛି, କିସ କରିବା। ତ ଭାଇ ଭଉଣୀ ତାଙ୍କର ଡିସାଇଡ କରିଚାଲିଛନ୍ତି କଣ ଖାଇବେ, ଆଉ ଆମେ 2 ଜଣ ଏବେ ଟେନସନରେ, ସେମାନେ ଖାଇସାରିଲା ପରେ ଆମ ପାଇଁ କିଛି ବଳିବ ତ। ତ ବର୍ଷା ତାଙ୍କର ଏଠି ଆଇସ୍ ଟି ଆଣିକି ପିଉଥିଲେ, ଆଉ ବାବୁ ଆମର ଖାଉଥିଲେ ଚିକେନ ସାଲାଡ। ଆଉ ଯିଏ ତାର ହେଲ୍ଦି ଖାଉଛି ଖାଉନା, ମୋର କିଛିଟା ଗଲା। ମୋ 2026ର ରିଜଲ୍ୟୁସନକୁ ମାନିବି, ଆଉ 2026ର ରିଜଲ୍ୟୁସନ ଏଇଆ କି ନିଜକୁ ନିଜେ ମୁଁ ବହୁତ ଖୁସିରେ ରଖିବି, ଆଉ ବାଲି ପ୍ରାଣରୁ ଖୁସି ମିଳୁଛି ଯଦି ମୁଁ କିସ କରିପାରିବି। ହେଁ। ଆଉ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ପଡୁଥିବା ଭ୍ୟାଲେଣ୍ଟାଇନ୍ସ ୱିକର ମହତ୍ତ୍ୱ ଆମ ନଣନ୍ଦ ଭାଉଜଙ୍କ ଆଗରେ କିଛି ବି ନୁହଁ, କାହିଁକି ନା ଆମ ମତରେ ହବାର ଥିଲା ଫାଷ୍ଟ ଫୁଡ ୱିକ। ଠିକ ଭ୍ୟାଲେଣ୍ଟାଇନ ୱିକ ପରି ଫାଷ୍ଟ ଫୁଡ ୱିକରେ ବି ଷ୍ଟାର୍ଟ ହବ ମୋମୋଠୁ, ଆଉ ଏଣ୍ଡ ହବ ବାର୍ବିକ୍ୟୁ ନେସନରେ। ନା କଣ କହୁଛନ୍ତି ସାଙ୍ଗମାନେ?